ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଏଭଳି ଗୋଟିଏ ଶକ୍ତିଶାଳୀ ସଂଖ୍ୟା ସମ୍ବନ୍ଧରେ, ଯେଉଁ ସଂଖ୍ୟାକୁ ଆପଣ ନିଜେ ଏହାର ପ୍ରୟୋଗ କରି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ଶକ୍ତିଶାଳୀ ସଂଖ୍ୟା ବା ନମ୍ବରଟିକୁ। ସଂଖ୍ୟାଟି ହେଲା 56 ବା 56। ତେବେ କିପରି ଏହାକୁ ପ୍ରୟୋଗ କରିବା ଆସନ୍ତୁ ଜାଣିବା। 56 କହିଲେ ଆମେ ଯେଉଁ ସଂଖ୍ୟାଟି ପାଇଲେ ଏଥିରେ ଆପଣ ଦୁଇଟି ଅଙ୍କ ପାଇଲେ, ପ୍ରଥମଟି ହେଲା 5, ଦ୍ୱିତୀୟଟି ହେଲା 6। ଏହି 5 ଅଙ୍କଟି ପରିବର୍ତ୍ତନର ସଙ୍କେତ ଦିଏ। 6 ନମ୍ବରଟି ଆପଣଙ୍କୁ ଦେଇଥାଏ ଐଶ୍ୱରିକ ଶକ୍ତି ପ୍ରଦାନ କରିଥାଏ ଓ ଶୁଭ ଖବର ମିଳିଥାଏ। ସମସ୍ତ ଦୃଷ୍ଟିକୋଣରୁ ବିଚାରକୁ ନେଲେ, ଚାଞ୍ଜେଲେ ନମ୍ବର ଦୃଷ୍ଟିକୋଣରୁ ହେଉ, ନ୍ୟୁମରୋଲୋଜିକାଲ ଅଥବା ଆଷ୍ଟ୍ରୋଲୋଜି ଦୃଷ୍ଟିକୋଣରୁ ହେଉ, ଏହି ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 56କୁ ଆମେ ଯଦି ଉପଯୁକ୍ତ ଭାବେ ପ୍ରୟୋଗ କରିପାରିବା, ଜୀବନରେ ଆମେ ସବୁକିଛି ପାଇଯିବା। ଜୀବନରୁ ସବୁ ଦୁଃଖ କଷ୍ଟର ପରିସମାପ୍ତି ଘଟିବ। ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ପାଣି ଫୋଟକା ପରି ମିଳାଇଯିବ। ଆପଣ ଯଦି ଅନୁଭବ କରୁଥାନ୍ତି କୌଣସି କାରଣବଶତଃ ଆପଣଙ୍କ ଜୀବନ ଡଙ୍ଗାଟି ମଝି ନଈରେ ସ୍ଥିର ହୋଇ ରହିଯାଇଛି, କୂଳକୁ ଲାଗିପାରୁନାହିଁ, ଯେପରି ଅନୁଭବ କରୁଛନ୍ତି ଆପଣଙ୍କ ପ୍ରତ୍ୟେକ କାମରେ ବ୍ରେକ୍ ଲାଗିଯାଇଛି, ତେବେ ଏହି ମ୍ୟାଜିକାଲ ସଂଖ୍ୟାଟି ପୁଣି ଆପଣ ଜୀବନକୁ ଚଳଚଞ୍ଚଳ କରିଦେବ। ଦର୍ଶକ ବନ୍ଧୁ, ଅଧାରୁ ଅଟକି ରହିଥିବା ସମସ୍ତ କାମ ପୁଣି ଆରମ୍ଭ ହେବାକୁ ଲାଗିବ। ଆର୍ଥିକ କ୍ଷେତ୍ରରେ ଏପରି ଏକ ପରିବର୍ତ୍ତନ ଆଣିଦେବ ଯାହାକି ଆପଣ ସହଜରେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏହି 56 ନମ୍ବରଟି ଆପଣଙ୍କୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପୁଣି ସଫଳତା ଆଣିଦେବ। ଆପଣ ଯେକୌଣସି ଦିନ ଗୋଟିଏ ଧଳା କାଗଜରେ ଏହିପରି ଏକ ବୃତ୍ତ ଅଙ୍କନ କରନ୍ତୁ। ଗ୍ରୀନ୍ ବା ସବୁଜ କାଳିର ବ୍ୟବହାର ଅଧିକ ପ୍ରଭାବଶାଳୀ ହୋଇଥାଏ। ତାପରେ ଏହି ବୃତ୍ତ ମଝିରେ ଆପଣଙ୍କର ପୁରା ନାମ ଲେଖନ୍ତୁ। ବୃତ୍ତର ଚାରିଦିଗରେ 56 ଲେଖିଦିଅନ୍ତୁ ଏବଂ ପ୍ରତ୍ୟେକ 56ରୁ ବା 56 ନମ୍ବରରୁ ଏହାର ଚିହ୍ନ ଦେଇ, ଯାହାକି ମୁଁ ସ୍କ୍ରିନ୍ରେ ଦେଖାଇଦେଇଛି, ସ୍କ୍ରିନ୍ ଦେଇ ନାମ ଯେଉଁଠି ଲେଖାଯାଇଛି ସେ ଦିଗକୁ ମୁଖ କରିଦିଅନ୍ତୁ। ଏବେ ଏହି ଲେଖା କାଗଜଟିକୁ ଏପରି ଏକ ସ୍ଥାନରେ ପେଷ୍ଟ କରିଦିଅନ୍ତୁ ଯେପରି କାହାରି ଦୃଷ୍ଟିଗୋଚର ହେବ ନାହିଁ। ସବୁଠାରୁ ଭଲ ହେବ ଆପଣଙ୍କ ଘରେ ଥିବା ଆଲମିରାର ଭିତର ପଟ ଆଲମିରାର ଛାତ ଉପରେ ପେଷ୍ଟ କରିଦିଅନ୍ତୁ, ସେହି ଜାଗାରେ କାହାରି ଦୃଷ୍ଟି ଗୋଚର ହେବ ନାହିଁ। ଏହାଦ୍ୱାରା ଏହି 56 ସଂଖ୍ୟାର ଏନର୍ଜି ଆପଣଙ୍କ ନାମକୁ ପ୍ରେରଣା କରିବ। ଗୋଟିଏ ସାଧା କାଗଜରେ 56 ଲେଖି ଭାଙ୍ଗ ନ କରି ଏହାକୁ ଆପଣ ମନି ପର୍ସରେ ରଖିଦିଅନ୍ତୁ, ଅର୍ଥାତ୍ ଏପରି ଏକ ଛୋଟ କାଗଜରେ ଲେଖି ରଖନ୍ତୁ ଯେପରି ଏହା ମନି ପର୍ସ ଦେହରେ ସହଜରେ ରହିପାରିବ, କିନ୍ତୁ ଏହାକୁ ମନି ପର୍ସ ଭିତରେ ଫୋଲ୍ଡ କରିବେ ନାହିଁ। ତାପରେ ଗୋଟିଏ କାଗଜରେ 56 ଲେଖି ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ରଖନ୍ତୁ। ଶୋଇବା ପୂର୍ବରୁ ଗୋଟିଏ ଡାଇରୀରେ ପ୍ରତିଦିନ 56 ଲେଖନ୍ତୁ। ଆପଣ ଆଜି 100 ଥର ଲେଖିଲେ ପ୍ରତ୍ୟେକ ଦିନ 5 ବା 10 ଥର ଲେଖି ବଢ଼ାଇ ଚାଲିବେ, ଲେଖିବାଟାକୁ ବଢ଼ାଇ ଚାଲିବେ। ଅର୍ଥାତ୍ ପ୍ରଥମ ଦିନ ଯଦି ଆପଣ 20 ଥର ଲେଖିଥିଲେ, ଦ୍ୱିତୀୟ ଦିନ 25, ତୃତୀୟ ଦିନ 30, ତା ପର ଦିନ 35, 40, ଆପଣ ଏହିପରି 40 ଲେଖନ୍ତୁ କିମ୍ବା 50 କରନ୍ତୁ, ଏହିପରି ବଢ଼ାଇ ବଢ଼ାଇ ଲେଖିବେ। ଏହି ପ୍ରକ୍ରିୟାକୁ ଆପଣ ଦୃଢ଼ ବିଶ୍ୱାସର ସହ ପ୍ରତିଦିନ ଏହି ନମ୍ବରକୁ 5ରୁ 10 ମିନିଟ୍ ଜପ କରନ୍ତୁ। ଆପଣ ଯେତେବେଳେ
ସମୟ ପାଉଛନ୍ତି, ଯେତେବେଳେ ଆପଣ ବସିଛନ୍ତି, ଯେତେବେଳେ ଆପଣ ଏହି ନମ୍ବରଟିକୁ ବାରମ୍ବାର ଚାଣ୍ଟ କରନ୍ତୁ ବା ଜପ କରନ୍ତୁ, 56 56 56 56 ଏହିପରି ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ 45 ଦିନରୁ 90 ଦିନ ମଧ୍ୟରେ କି ପ୍ରକାର ପରିବର୍ତ୍ତନ ଘଟୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ ଏହାକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆପଣ 2-3 ମାସ ମଧ୍ୟରେ ଏହାର ଫଳାଫଳ ପାଇଯିବେ। ଏଠାରେ କହି ରଖିବାକୁ ଉଚିତ ମନେ କରୁଛି କି ଯଦି ଆପଣଙ୍କର ବିଶ୍ୱାସ ଏହି ଅଙ୍କ ଉପରେ, ଏହି କ୍ରିୟା ଉପରେ ବା ଏହି ସଂଖ୍ୟା ଉପରେ ରହିବ ନାହିଁ, ତେବେ ଆପଣ ଏହାର ପ୍ରୟୋଗରେ ସଫଳତା ପାଇବେ ନାହିଁ। ବରଞ୍ଚ ଆପଣ ଏହାକୁ ଏହାର ପ୍ରୟୋଗ ନ କରିବା ଉଚିତ ହେବ। ଯଦି ଆପଣ ପୂର୍ଣ୍ଣ ଶ୍ରଦ୍ଧା ଓ ଦୃଢ଼ ବିଶ୍ୱାସର ସହ ଏହି ଉପାୟଟିକୁ ପ୍ରୟୋଗ କରନ୍ତି, ତେବେ 100% ସଫଳତା ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସମ୍ପର୍କୀୟମାନଙ୍କୁ ଅଧିକ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।